केमती द्वार में पहुंचुच्छ सुंदर भक्ति जात्रा देखु विश्वास जात्रा कि भाव जो विश्वास अच्छी ये हनुमान रूपधारी जन युवक व्यक्ति साक्षात मनुष्य को ये देवतार तुल्य देवतुल्य बोली कहा जाए स्वतंत्र भाव में पाचिला फल को प्रदान कर दक्षिणा दि जाए हनुमान पाचिला फल को क्या हनुमान होती फल प्रिय फल आहार सी भोजन आहार करते फल आहार जिते पाचिला फल हनुमान को अर्पण करा जाए आज प्रति घर मानक संवर्धना उपासना हनुमान करा जाए जो हनुमान व्यक्ति विशेष नाचुच्च से अत्यंत संयम निष्ठार सहित हमिषान वर्जन कर आज नु से अभ्यास आरंभ कर हमिषान रही था संयमता रक्षा कर तापर हनुमान मुकुट हनुमान गदा को धारण कर गदा को सी स्वतंत्र भाव में जगाघर मानक पूजा उपासना करा जाए सुंदर भाव में माल धारण कर जो माल धारण कर मुकुट धारण कर गदा धारण करतन गोटे हाथ में शक्ति को धरी नृत्यर कौशल देख बुलवा को हम क्योंकि गदा वचन आशीर्वाद देवाक हम से मुद्रा प्रणाम व्यक्ति विशेष मान पदार पदस्पर्श कर प्रणाम करते हूँ आम साई जातर परंपरा साई जातर अनुभव देख ये भावना कई ये व्यक्ति विशेष भावुंत ये ही हनुमान कारण भक्ति भाव जाग्रत हुए जात देख जात से कह जाए श्रीक्षेत्र एक निरा प्राचीन पारंपरिक परंपरा साई जात जो साई जात देखीदे स्वतंत्र मन भितर भक्ति सृष्टि जाए आज से भक्ति द्वारा से व्यक्ति हेले देवतुल्य हो जाए प्रति द्वार हनुमान नृत्य कर गौरवान जो द्वार देखते व्यक्ति विशेष कर सेवक संप्रदायर साई ये सेवक माने प्रभु जगन्नाथ सेवक माने साई ने रुह प्रमुख साई गौड़वाण साई आउ जड़े हनुमान को किभली भाव में संवर्धित करेंगे वस्त्र नूतन वस्त्र प्रदान करती देखुं किभली भाव में वस्त्र प्रदान करती प्रणाम करती धूप दीप प्रदान करती फल नैवेद्य प्रदान करती सुंदर भाव में ये उपासना हनुमान उपासना श्रीक्षेत्र मध्य तो आपण मैंने जानते हनुमान उपासना अनेक हनुमान मंदिर श्रीक्षेत्र मध्य रही प्रति जगाघर मानक इष्ट देवता होते हनुमान प्रभुंर श्रीमंदिर चारिद्वार रही हनुमान तेणु हनुमान उपासना हनुमान प्रति भक्ति हनुमान प्रति श्रद्धा प्रत्येक मल्ल योद्धा जगाघर वीर परशुराम लेखाई देखुं वीरवर परशुराम जो हरचंडी साईर जातरे वीरवर परशुराम बाहरी से आपड़ सीधा प्रसारण देखी एवं जो हरचंडी साईर हरचंडी देवी अच्छा चामुंडा अच्छा जमनिक तीर्थ अच्छा जमेश्वर अच्छा ये साई हूँ प्राचीन साई सात साई मध्य प्रत्येक साईर जमी महनीयता स्वतंत्रता रही है ये साईर मध्य महनीयता रही गौड़वाण साई गदारे आशीर्वाद कर पा हनुमान आशीर्वाद आज करेंगे समस्त हनुमान आशीर्वाद नहीं था जो गदार स्पर्श लगी थाए विश्वास अच्छी गदार स्पर्श लगवा द्वारा शरीर शरीर भितर कौन प्रकार जदि रोग थाए दूरीभूत हुए ये विश्वास रही जनश्रुति रही जनविश्वास मानस पटे विश्वास वीर दर्पर नृत्य हनुमान व्यक्ति विशेष माने द्वार देश में हनुमान नूतन वस्त्र फल ये सब प्रदान करने आंतरिकतार सहित अपेक्षा करती द्वार से घर गृहर मुरबी माने रही साई रे आरंभ करेंगे साई नाची नाची आसवे
ଶ୍ରୀମନ୍ଦିର ଦ୍ୱାର ଦେଶ ସିଂହଦ୍ୱାରକୁ ସିଂହଦ୍ୱାରରୁ ବଡ଼ ଦ୍ୱାର ବଡ଼ ଦାଣ୍ଡରୁ ବଡ଼ ଦ୍ୱାର ସେଇ ବଡ଼ ଦ୍ୱାରରେ ହନୁମାନ ମଧ୍ୟ ଯିବେ ତାଙ୍କର ନୀତି ସମ୍ପାଦିତ ହେବ ତେଣୁ ଯେଉଁ ହନୁମାନଙ୍କୁ ଆମେ ଦେଖୁଛେ ସାହିରେ ଯେଉଁମାନେ ଉପସ୍ଥିତ ଅଛନ୍ତି ସମସ୍ତେ ସମସ୍ତଙ୍କର ଛୋଟ ଛୋଟ ପିଲାମାନଙ୍କୁ ମଧ୍ୟ ଆଣି ହନୁମାନଙ୍କର ଆଶୀର୍ବାଦ ଭିକ୍ଷା କରାଇଥାନ୍ତି ଏବଂ ପ୍ରତି ଦ୍ୱାରରେ ମଧ୍ୟ ହନୁମାନଙ୍କର ଗୋଟେ ସ୍ୱତନ୍ତ୍ର ସିଏ ବି ଗୋଟେ ହନୁମାନଙ୍କର ନାକ ଥାଏ ଏବଂ ସବୁଠୁ ବଡ଼ କଥା ଯେତେବେଳେ ପ୍ରତ୍ୟେକ ନୃତ୍ୟ ଦେଖିଛନ୍ତି ହନୁମାନଙ୍କର ଆଖିକି ଦେଖିବେ ସେ ଆଖିରେ ହିଁ ହନୁମାନ ସଙ୍କେତ ପ୍ରଦାନ କରନ୍ତି ଆଖିରେ ହିଁ ହନୁମାନ ଆନନ୍ଦ ପ୍ରଦାନ ପ୍ରହାର କରି ପ୍ରଦାନ କରାଯାଉଛି କୁହାଯାଏ ହନୁମାନଙ୍କୁ ସମ୍ବର୍ଦ୍ଧିତ କରାଯାଏ ବସ୍ତ୍ର ଦାନ କରାଯାଏ ନୂତନ ବସ୍ତ୍ର ପ୍ରଦାନ କରାଯାଏ ହନୁମାନ ତେଣୁ ଇଏ ହେଉଛି ଏକ ଆନନ୍ଦର ରାତି ଗୌଡ଼ବାଣ ସାହିର ଯେଉଁ ବ୍ୟକ୍ତି ବିଶେଷ ସାହି ଭାଇମାନେ ଅଛନ୍ତି ପ୍ରତ୍ୟେକ ବନ୍ଧୁ ସାହିର ବ୍ୟକ୍ତି ବିଶେଷମାନେ ମଧ୍ୟ ନିମନ୍ତ୍ରିତ ହୋଇକି ଆସିଥାନ୍ତି କାରଣ ଶ୍ରୀକ୍ଷେତ୍ରର ସାଇ ସାଇ ଭିତରେ ଗୋଟିଏ ନିଆରା ଭାତୃତ୍ୱର ଭାବ ଭାଇଚାରା ସୃଷ୍ଟି ହୋଇକି ରହିଥାଏ ତାହା ପ୍ରକାଶିତ ପ୍ରକଟିତ ହୋଇଥାଏ ସାଇଜାତ ଦିବସମାନଙ୍କ ପ୍ରତି ସାହିର ଯୁବକମାନଙ୍କ ଭିତରେ ଗୋଟିଏ ଭାତୃତ୍ୱର ଭାବ ସୃଷ୍ଟି ହୁଏ ହନୁମାନ ଦେଖନ୍ତୁ କେତେବେଳେ ଭଜନରତ ନୃତ୍ୟ ପରିବେଷଣ କରୁଛନ୍ତି କେତେବେଳେ ବୀରଦର୍ପର ନୃତ୍ୟ ପରିବେଷଣ କରୁଛନ୍ତି କେତେବେଳେ ପ୍ରସନ୍ନ ଚିତ୍ତରେ ରହିକି ସେ ମୁଦ୍ରା ମଧ୍ୟ ପ୍ରଦର୍ଶନ କରୁଛନ୍ତି ବିବିଧ ପ୍ରକାର ବ୍ୟକ୍ତି ବିଶେଷ ପ୍ରଣାମ କରୁଛନ୍ତି ଗଦାରେ ଆଶୀର୍ବାଦ ନେଉଛନ୍ତି ସେତିକିରେ ସେ ଖୁସି ହୁଅନ୍ତି ଆନନ୍ଦ କରୁଛନ୍ତି ଯେ ପର୍ଯ୍ୟନ୍ତ ଗଦାର ଆଶୀର୍ବାଦ ପାଇନାହାନ୍ତି ସେ ପର୍ଯ୍ୟନ୍ତ ନତମସ୍ତକ ହନୁମାନଙ୍କ ପାଖରେ ହେଇଥାନ୍ତି ଇଏ ହେଉଛି ଆମ ପରମ୍ପରା ଇଏ ହେଉଛି ଜଗନ୍ନାଥଙ୍କର ପରମ୍ପରା ଇଏ ପାରମ୍ପରିକ ପରମ୍ପରା ପ୍ରାଚୀନ ପରମ୍ପରା ସାହିଜାତର ପରମ୍ପରା ପାଦରେ ନୁପୁର ସ୍ୱତନ୍ତ୍ର ଭାବରେ ନୁପୁରର ଶବ୍ଦରେ ଭଜନରତ ନୃତ୍ୟରତ ହନୁମାନଙ୍କର ପାହୁଲ ଦେଖୁଛନ୍ତି ପାଦ କିଭଳି ଭାବରେ ତାଙ୍କର ଚାରି ପାହୁଲ ସ୍ୱତନ୍ତ୍ର କିଭଳି ପାଦ ପକାଇବାକୁ ହୁଏ ବାଦ୍ୟର କର୍ଦ୍ଦଳର ତାଳେ ତାଳେ ମର୍ଦ୍ଦଳ ବାଜୁଛି ମର୍ଦ୍ଦଳ ବାଜିବା ପରେ ଆଉ ଜଣେ ବ୍ୟକ୍ତି ବିଶେଷ କିଭଳି ଭାବରେ ପୁଷ୍ପର ମାଳ ହନୁମାନଙ୍କୁ ପ୍ରଦାନ କରୁଛନ୍ତି ପ୍ରତି ଦ୍ୱାରରେ ସେ ଆଜି ଉପାସିତ ହେବେ ହନୁମାନ ପ୍ରତି ଦ୍ୱାର ଦେଶରେ ପ୍ରତ୍ୟେକ ବ୍ୟକ୍ତି ବିଶେଷ ଆଜି ହନୁମାନଙ୍କୁ କିଏ ବସ୍ତ୍ର ପ୍ରଦାନ କରନ୍ତି କିଏ ଫୁଲମାଳ ପ୍ରଦାନ କରନ୍ତି କିଏ ଫଳ ଆହାର ପ୍ରଦାନ କରନ୍ତି ସମସ୍ତେ ସମସ୍ତଙ୍କର ସ୍ନେହ ଭକ୍ତି ଆଜି ପ୍ରକଟିତ କରିଥାନ୍ତି ହନୁମାନଙ୍କ ପାଖରେ ପ୍ରାଚୀନ ହନୁମାନଙ୍କର ଉପାସନାରେ ଆମେ ଶ୍ରୀକ୍ଷେତ୍ରରେ ଜାଣୁଛେ ଯେଉଁ ହନୁମାନଙ୍କର ଉପାସନା ପାଇଁ ସ୍ୱତନ୍ତ୍ର ଗୋଟିଏ ପର୍ବ ମହାଭିଷେକ ପଣାସନ କରାନ୍ତି ଗଲେ ଆମେ ଦେଖିଲେ ଚଳିତ ବର୍ଷ ମଧ୍ୟ ମହାଭିଷେକ ପଣାସନ କରାନ୍ତି କିଭଳି ଭାବରେ ହନୁମାନଙ୍କର ଉପାସନା ହୋଇଥାଏ ଇଏ ହେଉଛି ଭଜନରତ ଭଜନ ଗାଇ କିଏ ନାଚୁଛନ୍ତି ପ୍ରଭୁ ଶ୍ରୀରାମଙ୍କର ଭଜନ ଇଏ ଗାନ କରନ୍ତି ପ୍ରଭୁ ଶ୍ରୀରାମଙ୍କ ନାମକୁ ଇଏ ତୁଣ୍ଡରେ ଧରିଥାନ୍ତି କାରଣ ଇଏ ହେଉଛନ୍ତି ରାମ ଭକ୍ତ ହନୁମାନ ଯେଉଁ ରାମ ଭକ୍ତ ହନୁମାନଙ୍କୁ ଆପଣ ତାଙ୍କର ରାମଙ୍କ ସହିତ ତାଙ୍କର ଯେଉଁ ଭକ୍ତିର ସମ୍ପର୍କ ସେ ଦାସତ୍ୱର ଭାବ ପ୍ରକାଶ କରି ଦାସତ୍ୱ ଗ୍ରହଣ କରିଥିଲେ ପୁରୁଷୋତ୍ତମ ଶ୍ରୀରାମଙ୍କ ପାଖରେ ହନୁମାନ ତେଣୁ ହନୁମାନ ଆଜି ସ୍ୱାଭାବିକ ଭାବେ ନାଚିବେ କାରଣ ତାଙ୍କର ପ୍ରଭୁଙ୍କର ଆଜି ଅଭିଷେକ ଯେତେବେଳେ ହନୁମାନଙ୍କୁ ଆଉ କିଏ ରୋକିବାର ନାହିଁ ହନୁମାନ ବି କାହା କଥା ଆଉ ଶୁଣିବାକୁ ନାହିଁ କାରଣ ଜଣଙ୍କ କଥା ହନୁମାନ ଶୁଣନ୍ତି ପ୍ରଭୁ ଶ୍ରୀରାମଙ୍କର କଥା ହନୁମାନ ଶୁଣନ୍ତି ଆଜି ଦେଖନ୍ତୁ ସେଇ ଶ୍ରୀରାମଙ୍କର ଦୂତ ରାମଦୂତ ଅତୁଲିତ ବଲ ଧାମା ସେ ରାମଦୂତ ବୋଲି କୁହାଯାଏ ମାଳଟିଏ ଗୋଳାରେ ଧାରଣ କଲେ ଜଣେ ବ୍ୟକ୍ତି ବିଶେଷ ତାଙ୍କର ବିଞ୍ଚି ଦେଉଛନ୍ତି କାରଣ ଯିଏ ସେବାର ମନୋବୃତ୍ତି ଥାଏ
ହନୁମାନଙ୍କୁ ଟିକେ ଶୀତଳତା ପ୍ରଦାନ କରିବା ପାଇଁ ତାଳପତ୍ରର ଗୋଟିଏ ବିଞ୍ଚଣା ଧରି ସେ ଟିକେ ବିଞ୍ଚି ଦେବାର ସେବା ମଧ୍ୟ ସିଏ ସିଏ ସେବାର ମନୋଭାବ ନେଇ ସେବା କରୁଛନ୍ତି। ହନୁମାନ ଆଜି ନୃତ୍ୟ ମାଧ୍ୟମରେ ସେବା କରୁଛନ୍ତି ତାଙ୍କର ପ୍ରଭୁ ଶ୍ରୀରାମଙ୍କ ପାଇଁ। ଶ୍ରୀରାମଙ୍କର ସହିତ ଆଜି ଯେଉଁ ଅପୂର୍ବ ମିଳନ ହେବ, ପ୍ରଭୁ ଆଜି ହନୁମାନଙ୍କୁ ଦର୍ଶନ କରିବେ, ହନୁମାନ ମଧ୍ୟ ଆଜି ପ୍ରଭୁଙ୍କୁ ଦର୍ଶନ କରିବେ। ରାମାଭିଷେକ ସୁନ୍ଦର ଭାବରେ ଶ୍ରୀମନ୍ଦିରର ନୀତି ଅନୁଷ୍ଠିତ ହେବ। ବଡ଼ଦ୍ୱାର, ଯେଉଁ ଶ୍ରୀକ୍ଷେତ୍ରର ବଡ଼ଦ୍ୱାର ଏକ ସ୍ୱତନ୍ତ୍ର ଦ୍ୱାର କୁହାଯାଏ, ଯେଉଁଠି ଯେଉଁ ବଡ଼ଦ୍ୱାରର ଆରମ୍ଭ ହୋଇଛି, ମନ୍ଦିର ଯେତେବେଳେ ଆରମ୍ଭ କରାଗଲା, ନିର୍ମାଣ କାର୍ଯ୍ୟ ଆରମ୍ଭ କରାଗଲା, ସେଇଠୁ ହିଁ ତାଙ୍କର ଆରମ୍ଭ କରାଯାଇଥିଲା। ଯେଉଁ ବଡ଼ଦ୍ୱାର ଠାରୁ ମାର୍କେଟ ଛକ ଯାହାକୁ କୁହାଯାଏ, ଜଗନ୍ନାଥ ବଲ୍ଲଭ ନିକଟସ୍ଥ, ଯେଉଁଠି ଗୁରୁଜ ଜେଗା ବା ଗୁରୁ ଚାର ଗଣେଶ ଯେଉଁଠାରେ ଅଛନ୍ତି, ଚାରମାଳ ବନ୍ଧା ଯେଉଁଠୁ ଆରମ୍ଭ ହୋଇଥିଲା, ଚାର ଗଣେଶ ସ୍ୱତନ୍ତ୍ର ଭାବରେ ଉପାସିତ ହେଉଛନ୍ତି ବଡ଼ଦ୍ୱାର ନିକଟରେ। ସେ ଚାର ଗଣେଶଙ୍କର ଉପାସନା, ପ୍ରାଚୀନ ଉପାସନା କୁହାଯାଏ, ଯେତେବେଳେ ଚାରମାଳ ବନ୍ଧା ଯାଏ, ଶ୍ରୀମନ୍ଦିରର ନିର୍ମାଣ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଚାରମାଳ ବନ୍ଧା ଯାଇଥାଏ। ବନ୍ଧା ହେବା ପୂର୍ବରୁ ଗଣେଶଙ୍କୁ ଉପାସନା କରାଯାଇଥିଲା। ସେ ଗଣେଶ ଚାର ଗଣେଶ ବୋଲି ରହିଛି, ଗୁରୁଜ ଜାଗା ବୋଲି ରହିଛି, ଏବେ ବି ଗଣେଶ ଉପାସିତ ସେଠି ହେଉଛନ୍ତି। ତେଣୁ ସେଇ ବଡ଼ଦ୍ୱାର ନିକଟରେ ଆଜି ପ୍ରଭୁ ଶ୍ରୀରାମଙ୍କର ଯେଉଁ ନୀତି ଅଛି, ଅଭିଷେକ ନୀତି, ସେଠି ମଧ୍ୟ ଦେଖିବେ ହନୁମାନ ଯିବେ, ସେଠି ନୀତି ଅନୁଷ୍ଠିତ ହେବ। ପ୍ରଭୁ ମଧ୍ୟ ଆଜି ପଟୁଆରରେ ଗୋଟିଏ ଯିବେ ତାଙ୍କର ବଡ଼ଦ୍ୱାର ନିକଟକୁ, ନନ୍ଦୀଗ୍ରାମ। କରହସ୍ତଧଡ଼ି ବ୍ୟକ୍ତି ବିଶେଷ ତାଙ୍କର ହନୁମାନଙ୍କୁ ପ୍ରାର୍ଥନା କରୁଛନ୍ତି। ସିଏ ତାଙ୍କର ଯେତେ ଯିଏ ହନୁମାନଙ୍କର ରୂପ ଧାରଣ କରି ନାଚୁଛନ୍ତି, ସିଏ ସେହି ସାହିର ସମସ୍ତଙ୍କର ପରିଚିତ, ସମସ୍ତଙ୍କର ଅତି ଅନ୍ତରର, ତଥାପି ସେମାନେ ଆଜି ସେ ବ୍ୟକ୍ତିବିଶେଷ ଭାବନାରେ ତାଙ୍କୁ ଦେଖୁନାହାନ୍ତି, ପ୍ରଣାମ କରୁଛନ୍ତି, ପାଦ ଛୁଇଁ ପ୍ରଣାମ କରୁଛନ୍ତି, ଅନ୍ତରରେ ପ୍ରଣାମ କରୁଛନ୍ତି, କାରଣ ସିଏ ହେଉଛନ୍ତି ଆଜି ହନୁମାନ। କୁହାଯାଏ ନିଷ୍ଠା ସଂଯମତା ଯିଏ ରହିଥାଏ, ହନୁମାନ ବିଜୟ ହୋଇଯାଆନ୍ତି। ହନୁମାନ ରୂପଧାରୀ ଯିଏ ନାଚିବାକୁ ପ୍ରସ୍ତୁତ ଥାଆନ୍ତି, ତାଙ୍କର ଭକ୍ତି ନିଷ୍ଠାରେ ହନୁମାନ ପ୍ରବେଶ କରିଯାଆନ୍ତି, ଏ ବିଶ୍ୱାସ ମଧ୍ୟ ରହିଥାଏ। ତେଣୁ ସିଏ ଅତ୍ୟନ୍ତ ନିଜକୁ ଶୁଦ୍ଧତା ପବିତ୍ରତା ରଖି, ସଂଯମତା ରଖି ସିଏ ହନୁମାନ ରୂପ ଧାରଣ କରନ୍ତି ଏବଂ ହନୁମାନ ନୃତ୍ୟ ପ୍ରଦର୍ଶନ କରନ୍ତି। ଅପେକ୍ଷା କରିଛନ୍ତି ପ୍ରତି ଦ୍ୱାରରେ ଛୋଟ ପିଲାଠୁ ଆରମ୍ଭ କରି ବଡ଼ ଲୋକମାନେ ଦାଣ୍ଡ ପିଣ୍ଡାରେ ବସି ହନୁମାନଙ୍କ ନୃତ୍ୟ ଦେଖିବା, ଇଏ ଏକ ଆନନ୍ଦ ଥାଏ। କାରଣ ତାଙ୍କର ଯେତେବେଳେ ଜାତ ଆଜି, ସମସ୍ତେ ଆଜି ଅର୍ଦ୍ଧରାତ୍ର ପର୍ଯ୍ୟନ୍ତ, ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ ରହି ହନୁମାନଙ୍କ ସହିତ ନୃସିଂହ ମେଢ଼, ଅନ୍ୟାନ୍ୟ ମେଢ଼ ସବୁ ବାହାରିଛନ୍ତି, ସେ ଦର୍ଶନ ମଧ୍ୟ ପ୍ରାପ୍ତି ହେବାର ସୁଯୋଗ ରହିବ। ସେ ସୁଯୋଗ ଆପଣମାନେ ମଧ୍ୟ ସିଧା ପ୍ରସାରଣ କାର୍ଯ୍ୟକ୍ରମର ଜୟ ଜଗନ୍ନାଥ ଟିଭିରେ ପ୍ରାପ୍ତ ହେଉଛନ୍ତି। ଯେପର୍ଯ୍ୟନ୍ତ ପ୍ରଭୁଙ୍କର ବାହ୍ୟ ବିଜୟ ହୋଇନାହିଁ, ପ୍ରଭୁ ଶ୍ରୀମନ୍ଦିରରୁ ବାହାରିବେ, ବିମାନରେ ବିଜୟ ହେବେ, ସ୍ୱତନ୍ତ୍ର ଭାବରେ ତାଙ୍କର ସମ୍ପୃକ୍ତ ସେବକମାନେ ବିମାନ ସହିତ ଚତୁଃପାର୍ଶ୍ୱରେ ରହିବେ, ଏକ ପଟୁଆର ସହିତ ପ୍ରଭୁ ବିଜୟ କରିବେ ନନ୍ଦୀଗ୍ରାମ ତାଙ୍କର ବଡ଼ଦ୍ୱାର ନିକଟକୁ। ସେଠି ଦେବନୀତି ହେବା ପରେ ପୁନଶ୍ଚ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ ବାହୁଡ଼ା ଯାତ୍ରା କରିବେ। ଏ ସମସ୍ତ ନୀତି ଆଜିର ଏ ସ୍ୱତନ୍ତ୍ର ନୀତି। କୁହାଯାଏ ପ୍ରଭୁଙ୍କୁ ଆଜି ନିଦ ହୁଏନି, ଆଜି ପ୍ରଭୁ ନିଦ୍ରା ଯିବେନି, କାରଣ ପ୍ରଭୁ ଯେଉଁଦିନ ଅନେକ ସାଇ ଜାତ ଅଛନ୍ତି ଅନୁଷ୍ଠିତ ହେଉଛି, ପ୍ରତ୍ୟେକ ସାଇର ପ୍ରତି ସାହିରେ ପ୍ରଭୁ ଅନିଦ୍ରା ହୁଅନ୍ତି ନାହିଁ। ଆଜି କିନ୍ତୁ ରାମାଭିଷେକ ପ୍ରଭୁ ଉଜାଗର ରହିଯିବେ,
रामाभिषेक दिन प्रभु को निद आसी नए एत प्रसन्न होता एत खुशी होता तेणु प्रभु आज से प्रसन्नर दिवस आज जे प्रभु को दर्शन करे सदा प्रसन्न चित्तार होता केवेहले भी तार अप्रसन्न भाव आसी नए सदा प्रसन्नता रही थाए खुशी रही थाए आनंद रही थाए तेणु आज दिन में जी जाचे प्रभु को आसी दर्शन करते प्रभुंर दर्शन करने को व्याकुलता प्रदर्शन करते श्रीमंदिर को आसी प्रभु को दर्शन कर अत्यंत भावप्रवणतार सहित प्रभुंर ये साईजात नीति को मध्य दर्शन करते तेणु आपण मैंने तो चिंतार अच्छा साईजात निश्चित भाव आपणकर ये नागा मेढ़ देखुं नृसिंह मेढ़ देखले ये नागा मेढ़ ये स्वतंत्र नागा उपासना श्रीक्षेत्र नागा उपासना ये स्वतंत्र भाव अनेक नागा आपण नृत्य देखी ताल वीर बात्य आज नागा भी देखुं आखि केमी तरटे अनौंत हस हस मुख नागाकर उग्र रूप आप देखी ना ये सदा हस हस मुहरे आज नागा नृत्य करुंजो नागा नृत्यर परंपरा मध्य प्राचीन परंपरा नागा कहती नागा उपासना नागा साधु माने जो रही था तेणु नागा उपासना स्वतंत्र उपासनार श्रीक्षेत्र मध्य ता प्रचलित रही थाए से नागा नृत्यंकर आरंभ देखिले नृत्य देखिनाते नृत्य आरंभ हबो से वर्तमान समस्ते समस्तंकर ताती समस्ते रूप स्वरूप को धरी तांकर साई मानकर आघ ए परंपरा उज्जीवित रखापी नागा परंपरा नागा नृत्य करिवे कारण जेतेबेले देखिवे पुरुषोत्तम क्षेत्र शाक्त परंपरार एक प्रधान पीठ ये पीठ से शाक्त धारार बहु दिग परीक्षा निरीक्षा देकि विकास लाभ करीक्षा बेले जो सिद्धांत बिंदु निर्दिष्ट होगुड़िक तंत्र दर्शन अमूल्य ग्रंथ गुड़िकर सन्निवेशित रही शिव को देखुं आम ये हूँ से दृश्य देखी जो कथा कहते मार्कंड ऋषि जीवन स्वल्प थिला आयु स्वल्प थिला किभली भाव शंकर भगवान रक्षा कले शंकर भगवान त्रिशूल धारण कले एवं त्रिशूल को नहीं जमराजा बक्षर स्पर्श करे ये अभिनय मध्यम आपड़ देखुं कारण ये अभिनय अभिनय ही सूचना देउची मार्कंडंकर जन्म वृत्तांत एवं मार्कंडंकर महनीयता महिमा संपर्क जो शिवलिंग को आलिंगन करी मार्कंड ऋषि जेतेबेले छोट पिला हेतिले से सही शंकर भगवान को उपासना करूथिले से शिव ही तांकु रक्षा करिसेंती आज शिवंकर निकटरे मार्कंड ऋषि अछन्ती केतेबेले कौन दर्शन आपन को मिलुछि आपन ताहा अनुभव करिवे कारण साई जात्रा आम देखुले टिके पूर्व नागा नृत्य देखुले नागा नृत्य वर्तमान परे परे आम देखुचे जमराजा सहित शिव शिवं सहित मार्कंड मुनि बाल्य कालर जो मार्कंड मुनि को आप देखुं तेणु जितेबाला आम कहते नागार संपर्क बा शाक्त परंपरार एक प्रधान पीठ ये पुरुषोत्तम क्षेत्र जिते बी देखिए परिव्याप्त दिग अखंड भारत को स्पर्श कला से आदिशंकर चेतना को चहलला नचे से माँ विमला क्षेत्र क्षेत्रस्वरी रूपे उद्घोषणा कर तंत्र परंपरा मध्य ता समर्थित निश्चित भाव जगन्नाथ को नहीं अनेक श्लोक अनेक स्तुति देखा मिली थाए से विमला कह जाए जे जगन्नाथ देवतात्र क्षेत्र तु पुरुषोत्तम देवी तु विमला देवी तीर्थम चैव महोदधि
ଆମେ ଅବଗତ ହେଉଛେ ଶ୍ରୀକ୍ଷେତ୍ରର ଐତିହ୍ୟ ପରମ୍ପରାରେ ଶାକ୍ତ ଧାରା କିପରି ଜୀବନର ଏକ ମୁଖ୍ୟ ବିକାଶ ଧାରା ରୂପେ ପଲ୍ଲବିତ ହୋଇଥିଲା। ସେଇ ଧାରାର ଲୁକାୟିତ ବିଭବ ବା ବିଭାବ ଗୁଡ଼ିକର ଯେଉଁ ବାହ୍ୟ ରୂପ ଗୁଡ଼ିକ ସ୍ମୃତିଚିହ୍ନ ରୂପେ ଆମମାନଙ୍କ ପାଖରେ ରହିଛି ତାହା ଦେଖୁଛେ। ସେଗୁଡ଼ିକ ଲୋକ ସଂସ୍କୃତିରେ ଆଜି ଆମମାନଙ୍କ ପାଖରେ ଉଜ୍ଜୀବିତ ହୋଇ ରହିଛି। ତେଣୁ ଗୋଷାଣୀ ଜାତ ନାଗା କୁହନ୍ତୁ, ନାଗା କୁହନ୍ତୁ, ବିଭିନ୍ନ ସମୟରେ ଆମେ ନାଗା ଉପାସନା ମଧ୍ୟ ଦେଖିଥାଉ। ଆଦିଶଙ୍କର ସୃଷ୍ଟ ଦଶନାମୀ ସମ୍ପ୍ରଦାୟର ନାଗା ସମ୍ପ୍ରଦାୟର ଏକ ଅବିଚ୍ଛେଦ ଅଙ୍ଗ। ଏ ସମ୍ପ୍ରଦାୟ ତତ୍କାଳୀନ ହିନ୍ଦୁ ମଠ ମନ୍ଦିର ପୃଷ୍ଠପୋଷକ ରକ୍ଷା ପାଇଁ ସୃଷ୍ଟି ହୋଇଥିଲେ। ସେମାନେ ସମଗ୍ର ଭାରତରେ ପ୍ରଥମେ ବୌଦ୍ଧ ଧର୍ମାବଲମ୍ବୀମାନଙ୍କୁ ପ୍ରତିହତ କରୁଥିଲେ, ତାପରେ ମୋଗଲମାନଙ୍କୁ ମଧ୍ୟ ପ୍ରତିହତ କରିଛନ୍ତି। ସେଥିପାଇଁ ମୁଖ୍ୟ ମୁଖ୍ୟ ତୀର୍ଥମାନଙ୍କର ଆଖଡ଼ାମାନ ପ୍ରତିଷ୍ଠା ହୋଇ ନାଗାମାନଙ୍କୁ ନାଗା ସାଧୁ ରୂପେ ଆଖ୍ୟା ଦେଇ ରକ୍ଷଣାବେକ୍ଷଣ କରାଯାଇଥିଲା। ବାସ୍ତବରେ ନାଗାମାନେ ଅଘୋଷିତ ବୋଲି କୁହାଯାଏ। ଅଘୋଷିତ ଭାବରେ ନିଜ ନିଜ ଭିତରେ ଦୁଇ ଭାଗରେ ବିଭକ୍ତ। ଗୋଟିଏ ଗୋଷ୍ଠୀ ଖାଦ୍ୟ ସଂଗ୍ରହ କରିବା, ପରିବ୍ରାଜକ ବୃତ୍ତିରେ ସହନ୍ତି ରକ୍ଷା କରିବା, ଖାଦ୍ୟ ରାନ୍ଧିବା ତଥା ପରିବେଷଣ କରିବା, ଆଖଡ଼ାମାନଙ୍କର ରକ୍ଷଣାବେକ୍ଷଣ କରିବା ଦାୟିତ୍ୱରେ ରହିଥାନ୍ତି। ଅନ୍ୟ ଗୋଷ୍ଠୀର ନାଗାମାନେ କୁସ୍ତି କସରତ କରିବା ସହିତ ମଲ୍ଲ ବିଦ୍ୟାର ଧୁରନ୍ଧର ହୋଇ ବିଭିନ୍ନ ଅସ୍ତ୍ରଚାଳନା ଶିକ୍ଷା କରି ପୁଷ୍ଟିକର ନିରାମିଷ ଖାଦ୍ୟ ଗ୍ରହଣ କରି ବୀରତ୍ୱର ଉପାସନା କରି ସଂରକ୍ଷିତ ଥାଆନ୍ତି। ସେମାନଙ୍କୁ କୁହାଯାଏ ନାଗା ବାଗା ସାଧୁ। ନା ଆଗକୁ କେହି ନାହିଁ, ନା ଆଗକୁ କେହି ନାହିଁ, ନା ପଛକୁ, ମାରିବୁ ନହେଲେ ମରିବୁ, ଧର୍ମ ରକ୍ଷା କରିବୁ, ଏ ଚେତନାରେ ସେମାନେ ଏକପାଖିଆ ହୋଇଥାନ୍ତି, ନାଗା ଯାହାକୁ କୁହାଯାଏ। ଏ ଦୃଶ୍ୟ ଦେଖୁଛନ୍ତି ଆପଣଙ୍କୁ କ'ଣ ଦେଖାଯାଉଛନ୍ତି, ଇଏ ହନୁମାନଙ୍କ ସହିତ କଟୁଆଳ ରାଜ ପରିବାର, କଟୁଆଳ ଦୂତ ଏସବୁ ରହିଛନ୍ତି, ବେଶଧାରୀ ପିଲାମାନେ ଯୁବକମାନେ ତାଙ୍କର ରହିଛନ୍ତି। ଏ ସମସ୍ତେ ଆସିବେ ସିଂହଦ୍ୱାରକୁ, ସିଂହଦ୍ୱାର ଦେଇ ତାଙ୍କର ଦେଖିବେ ସ୍ୱତନ୍ତ୍ର ଭାବରେ ସେ ଦ୍ୱାରରେ ଦେବନୀତି ସମ୍ପନ୍ନ ହେବ। ତେଣୁ ନାଗା ନୃତ୍ୟର ବିଶେଷ ଆକର୍ଷଣ ରହିଥାଏ ପ୍ରତି ସାହିର, ହରଚଣ୍ଡୀ ସାହି କୁହନ୍ତୁ, ବାଲି ସାହି କୁହନ୍ତୁ, ସାଇ ଜାତମାନେ ନାଗା। ଏବଂ ବିଶେଷ ଭାବରେ କୌଣସି ଉତ୍ସବ ମହୋତ୍ସବ ହେଲା, ସାଂସ୍କୃତିକ କାର୍ଯ୍ୟକ୍ରମ ହେଲା, ଏ ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ବେଳେବେଳେ ନାଗା ନୃତ୍ୟ ମଧ୍ୟ, ଚନ୍ଦନ ମେଳ ହେଲା ନାଗା ନୃତ୍ୟ ବନ୍ଦେଇଥିବେ, ମେଢ଼ ନୃତ୍ୟ ବନ୍ଦେଇଥାନ୍ତି। ଇଏ ଆଖଡ଼ା ଜାଗା ଘରମାନଙ୍କର ଏ ପରମ୍ପରାକୁ ମଧ୍ୟ ସାଇଜାତ ଛଡ଼ା ଅନ୍ୟ ଦିନମାନଙ୍କରେ ସେ ନାଗା ମେଢ଼ ନୃତ୍ୟ କରିବାର ଦେଖାଯାଏ, ବିଭିନ୍ନ ଦେବଦେବୀଙ୍କର ମେଢ଼ ଦେଖାଯାଏ। କାରଣ ଶ୍ରୀକ୍ଷେତ୍ର ସାହିର ନାଗା ନୃତ୍ୟର ଐତିହ୍ୟ ଏକ ସ୍ୱତନ୍ତ୍ର ରହିଥାଏ, ନାଗା ଠାଣି, ନାଗା ଚାହାଣି, ନାଗା ପାହୁଲ ସ୍ୱତନ୍ତ୍ର। ଇଏ ହନୁମାନଙ୍କର ସେଇ ନୃତ୍ୟ ଆପଣ ଦେଖୁଛନ୍ତି, ସେ ହନୁମାନ ଆଜି ସ୍ଥିର ରହିବେନି, ଏଭଳି ଭାବରେ ସେ ତାଙ୍କର ସଦା ଅସ୍ଥିର ରହିବେ। କାରଣ ସଦାବେଳେ ତାଙ୍କର ନୃତ୍ୟ, ଠିଆ ହୋଇଥିଲେ ବି ତାଙ୍କର ପାଦ ସ୍ଥିର ରହିବ ନାହିଁ। ଇଏ ତାଙ୍କର ଉପାସନା, ଇଏ ତାଙ୍କର ବ୍ରତ, ଇଏ ତାଙ୍କର ସାଧନା କୁହନ୍ତୁ କି ତାଙ୍କର ସଂଯମତା କୁହନ୍ତୁ, ତାଙ୍କର ନିଷ୍ଠାର ସହିତ କୁହନ୍ତୁ। ଆଜି ପିଲାମାନେ ଆସିଥାନ୍ତେ ଆଶୀର୍ବାଦ ନେବା ପାଇଁ ହନୁମାନଙ୍କ, ଖାଲି ପିଲା ନୁହେଁ, ବୟୋଜ୍ୟେଷ୍ଠମାନେ ମଧ୍ୟ ଗଦାରୁ ଆଶୀର୍ବାଦ ନେଇଥାନ୍ତି, ହନୁମାନ ଆଶୀର୍ବାଦ କରିଥାନ୍ତି। ଏ ଗଦା ସ୍ପର୍ଶ ଯିଏ ତା ମସ୍ତକରେ ପାଇଛନ୍ତି ସେ ହନୁମାନଙ୍କର କୃପା ଲାଭ କରିଗଲା ବୋଲି ଏ ବିଶ୍ୱାସ ରଖିଥାନ୍ତି। ତେଣୁ ସୁନ୍ଦର ଭାବରେ ସେଇ ସାହିମାନଙ୍କରେ ଯେଉଁ ସାହିମାନଙ୍କର ତାଙ୍କ ଦେଇ ଅତିକ୍ରମ କରନ୍ତି, ଏ ଚାମୁଣ୍ଡାଙ୍କ ମନ୍ଦିର ନିକଟ ବିରାଟ ମାଳ ହନୁମାନଙ୍କୁ ପ୍ରଦାନ କରାଯାଉଛି। ସେ ହରଚଣ୍ଡୀ ସାହି ଭିତରେ ଚାମୁଣ୍ଡା ମଧ୍ୟ ରହିଛନ୍ତି, ହରଚଣ୍ଡୀ ମଧ୍ୟ ରହିଛନ୍ତି, ଯମେଶ୍ୱର ରହିଛନ୍ତି, କଣ୍ଡୁ ଆଶ୍ରମ ରହିଛନ୍ତି, ପଣ୍ଡୁ ନୃସିଂହ ମଧ୍ୟ ରହିଛନ୍ତି। ସେ ଗୌଡ଼ବାଡ଼ ସାହିରେ ଉପାସନା ହୋଇଥାନ୍ତି, ହରଚଣ୍ଡୀ ସାହି କୁହନ୍ତୁ, ଗୌଡ଼ବାଡ଼ ସାହି, ହରଚଣ୍ଡୀ ସାହି, ମଣିକର୍ଣ୍ଣିକା ସାହି, ହରଚଣ୍ଡୀ ସାହି, ଶେଷ ଭାଗଟା ଗୌଡ଼ବାଡ଼ ସାହି, ତା ସହିତ
ଅନେକ ଗଳିକନ୍ଦି ରହିଛନ୍ତି। ସବୁ ଗଳିକନ୍ଦିରେ ଆପଣ ଦେଖିବେ ତାଙ୍କର ସୁସମ୍ପର୍କ ଥାଏ, ଭାଇଚାରା ଥାଏ। ହନୁମାନ ଧୀରେ ଧୀରେ ତାଙ୍କର ଆଗମନ କରୁଛନ୍ତି। ଦିଉଡ଼ିଟିଏ ଜଳିଛନ୍ତି, ଦିଉଡ଼ି ସହିତ ଇଏ ହନୁମାନଙ୍କୁ ଦେଖୁଛନ୍ତି କିଭଳି ଭାବରେ ସେ ତାଙ୍କର ନୃତ୍ୟରତ ରହି ଆଜି ଆଗମନ କରୁଛନ୍ତି। ଆଗମନ ତାଙ୍କର ସିଂହଦ୍ୱାରକୁ, ଆଗମନ ତାଙ୍କର ଶ୍ରୀମନ୍ଦିରକୁ, ଆଗମନ ତାଙ୍କର ଜଗନ୍ନାଥଙ୍କର ମନ୍ଦିର ନିକଟକୁ, ବଡ଼ଦ୍ୱାରକୁ ବୀରତ୍ୱର ନାଚ ଦେଖୁଛନ୍ତି। ଦୁଇ ହାତକୁ ତାଙ୍କର କିଭଳି ଭାବରେ ତାଙ୍କର ଅଙ୍ଗ ପ୍ରତ୍ୟଙ୍ଗ ମୁଦ୍ରା ପ୍ରଦର୍ଶିତ, ପ୍ରତି ନୃତ୍ୟର ଗୋଟେ ଲାଳିତ୍ୟ ରହିଛି। ହନୁମାନ ଆଜି ନୃତ୍ୟ କରୁଛନ୍ତି, ଲାଳିତ୍ୟପୂର୍ଣ୍ଣ ତାଙ୍କର ଆଖି ବି ମଧ୍ୟ ଆଶୀର୍ବାଦର କଥା କହୁଛି। ଆଉ ଯେଉଁମାନେ ଇଏ ହନୁମାନ ଆଜି ଦେଖୁଛନ୍ତି, ସେ ବୋଧେ ସିଏ ନିଜେ ନିଜେ କିଛି କଷ୍ଟ ଅନୁଭବ କରିନଥାନ୍ତି। କୌଣସି ପ୍ରକାର ତାଙ୍କୁ କ୍ଳାନ୍ତି ଲାଗିବା, କଷ୍ଟ ଅନୁଭବ କରିବା ଏ ପ୍ରକାର ତାଙ୍କର ଶରୀର ଅନୁଭବ କରିନଥାଏ। କାରଣ ଗୋଟେ ନିଷ୍ଠାର ପ୍ରଭାବ ଥାଏ। ସେ ଆଜି ଆଜି ନୁହେଁ, ଦୀର୍ଘ ମାସ ଦିନ ଧରି ସେ ତାଙ୍କର ହବିଷାନ ରହିଥାନ୍ତି। ଅତ୍ୟନ୍ତ ନିଷ୍ଠାର ସହିତ ନିଜ ଶରୀରକୁ ପବିତ୍ରତା ରଖିଥାନ୍ତି। ତାପରେ ସେ ହନୁମାନଙ୍କର ସେ ରୂପକୁ ଧାରଣ କରି ଏକାଗ୍ର ଚିତ୍ତରେ ଶ୍ରୀରାମଙ୍କୁ ଚିନ୍ତା କରି ସିଏ ନୃତ୍ୟ କରିଥାନ୍ତି। ଆଜି ମାଳଟିଏ ପ୍ରଦାନ କରିବା ପୂର୍ବରୁ ପ୍ରଥମେ ହନୁମାନଙ୍କୁ ପ୍ରଣାମ କରୁଛନ୍ତି। ହନୁମାନଙ୍କୁ ପ୍ରଣାମ କରି ହନୁମାନ ମଧ୍ୟ ପ୍ରତି ଦ୍ୱାର ଦେଶରେ ତାଙ୍କର ନୃତ୍ୟ ପ୍ରଦର୍ଶନ କରୁଛନ୍ତି। କିଏ ବସ୍ତ୍ର ଖଣ୍ଡୁଆ ଏସବୁ ପ୍ରଦାନ କରାଯାଇଛି। ହନୁମାନ ଦେଖୁଛନ୍ତି ତାଙ୍କର ପତିଆରା କୁହାଯାଏ, ଗୌଡ଼ବଡ଼ ସାହିର ପତିଆରା, ଯେଉଁ ହନୁମାନ ପତିଆରା ସ୍ୱତନ୍ତ୍ର ଭାବରେ ଗୋଟିଏ ଗୀତଗୋବିନ୍ଦ ଖଣ୍ଡୁଆ ହନୁମାନଙ୍କୁ ପ୍ରଦାନ କରାଯାଇଥିଲା। ଜୈନିକ ବ୍ୟକ୍ତି ବିଶେଷ ସେ ହନୁମାନଙ୍କ ପ୍ରତି ଭକ୍ତି ବା ହନୁମାନଙ୍କ ପ୍ରତ୍ୟାର୍ଥେ ଆଉ ଜଣେ ବି ପ୍ରଦାନ କରୁଛନ୍ତି। ସମସ୍ତେ ସମସ୍ତଙ୍କର ଦ୍ୱାର ଦେଶକୁ ଗଲେ ବସ୍ତ୍ର ରଖିଥାନ୍ତି। ଇଏ ଗୋଟେ ଶ୍ରଦ୍ଧା, ଇଏ ଭକ୍ତିର ଭାବ ପ୍ରକଟିତ ହୋଇଥାଏ। ଆଉ ଜଣେ ବୃଦ୍ଧଙ୍କୁ ଦେଖନ୍ତୁ, ସିଏ ବି ତାଙ୍କର ଗଳାରେ ହନୁମାନଙ୍କର ପିନ୍ଧେଇ ଦେବା ପାଇଁ ଏ ଯେଉଁ ସଦିଚ୍ଛା ତାଙ୍କର, ପ୍ରଣାମ, ହାତ ଯୋଡ଼ି ପ୍ରଣାମ ହନୁମାନ। ଇଏ ହେଉଛି ଶ୍ରୀକ୍ଷେତ୍ରର ପରମ୍ପରା, ଇଏ ହେଉଛି ସାଇଜାତର ଅନନ୍ୟ ପରମ୍ପରା ବୋଲି କୁହାଯାଏ। ଏ ପରମ୍ପରାକୁ ଆପଣ ଯେତେ ଦେଖୁଥିବେ, ଅନୁଭବ କରୁଥିବେ, ବାସ୍ତବରେ ଯେଉଁଠି ଆପଣ ସର୍ବତ୍ର ଦେଖିବେ ରାବଣ ପୋଡ଼ା ଯାଇଥାଏ। ଏଠି କିନ୍ତୁ ରାବଣ ଉପାସନା, ରାବଣ ପୂଜା ପାଇଥାଏ। ସ୍ୱତନ୍ତ୍ର ଭାବରେ ଏଠି ନିଆରା ପରମ୍ପରା ରହିଥାଏ। ଏ ପରମ୍ପରା ସେଇ ପ୍ରାଚୀନ ପରମ୍ପରାକୁ ଉଜ୍ଜୀବିତ ରଖିବା ପାଇଁ ଜାଗା ଆଖଡ଼ା ମାନଙ୍କର ମୁରବୀମାନେ ସେ ତାଙ୍କର ସାଇ ଜାତରେ ଯାହା ଯାହା ପରମ୍ପରା ପ୍ରାଚୀନ ପରମ୍ପରାରେ ହେଉଥିଲା ତା ବର୍ତ୍ତମାନ ଅଦ୍ୟାବଧି ବଜେଇ ରଖିବା ପାଇଁ ଯୁବକମାନଙ୍କ ଭିତରେ ସ୍ପୃହା ଆଗ୍ରହ ଭରି ଦେଇଥାନ୍ତି ଏ ସାଇ ଜାତ ରାତିରେ। ସାଇ ଜାତ କେବେ ଆସିବ, ବହୁ ଦିନ ପୂର୍ବରୁ ସମସ୍ତଙ୍କ ଆଖିରେ ଆଉ ନିଦ ନଥିବ। ସମସ୍ତେ ସମସ୍ତଙ୍କର କିଏ ମେଢ଼ ତିଆରି କେଉଁଠି ହେବ, କେଉଁଠି କୁଶଳୀ କାରିଗରମାନଙ୍କୁ କିଏ ଭଲ ମେଢ଼ କରୁଛି ତାକୁ ପ୍ରଦାନ କରାଯିବ, କିଏ ଅଭ୍ୟାସରତ ନିଜେ ଏଇ ମେଢ଼ ନାଚିବେ ଅଭ୍ୟାସ କରିବ। ତେଣୁ ହନୁମାନ ସମସ୍ତଙ୍କୁ ଆଶୀର୍ବାଦ କରୁଛନ୍ତି, ଗଦାରେ କରୁଛନ୍ତି, ହାତରେ କରୁଛନ୍ତି। ସେ ଆଶୀର୍ବାଦ ନେବା ପାଇଁ ମଧ୍ୟ ସମସ୍ତଙ୍କର ମନର ବ୍ୟାକୁଳତା ଦେଖନ୍ତୁ। ହନୁମାନଙ୍କ ସାଙ୍ଗେ ସାଙ୍ଗେ ସମସ୍ତେ ଆସୁଛନ୍ତି। ସେଇ ହନୁମାନଙ୍କର ନୃତ୍ୟ ସାଇଜାତର ପରମ୍ପରାରେ ଆମେ ତ ଦେଖୁଛେ। ଆସନ୍ତୁ, ଏଇ ସାଇଜାତକୁ ବା ସାଇଜାତର ବିଶେଷ ଧାରା ବିବରଣୀକୁ ପ୍ରଦାନ କରିବା ପାଇଁ ଆମ ସହିତ ଅଛନ୍ତି ପଣ୍ଡିତ ରାଜେଶ ମହାପାତ୍ର। ସୁନ୍ଦର ଭାବରେ ତାଙ୍କର ରାମକଥା ଏବଂ ସୁନ୍ଦର ଭାବରେ ସୁନ୍ଦରାକାଣ୍ଡ ରାମଚରିତ ମାନସ, ଯେଉଁ ମାନସକୁ ଶୁଣିଲେ ମନ ଭିତରେ ସ୍ୱତଃ ଗୋଟେ ସ୍ପନ୍ଦନ କମ୍ପନ ଆସିଥାଏ, ଗୋଟେ ସ୍ୱତଃ ଶକ୍ତି ଉତ୍ପନ୍ନ ହୋଇଥାଏ,
आज से हनुमान को दर्शन करी धारा बरण को प्रदान करने अनुरोध करवा पंडित राजेश महापत्र महाभाग जय जगन्नाथ जय श्री राम जय हनुमान जासु पतित पावन बड़ा बाना गावही कवि श्रुति संत पुराना बिनु पद चलई सुनई बिनु काना कर बिनु